ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ନାହିଁ। ସେଥିପାଇଁ ଆପ୍ଲିକେସନ୍ ବ୍ୟାନରକୁ ଯାଆନ୍ତୁ, ଫ୍ଲାଇଟ୍ ମୋଡ଼୍ ବା ଏରୋପ୍ଲେନ୍ ମୋଡ଼୍ ଥାଏ, ସିମ୍ପଲି ସେଇଟାକୁ ଅନ୍ କରିଦିଅନ୍ତୁ। ସେଇଟା ଅନ୍ କରିସାରିଲା ପରେ ଆପଣଙ୍କ ସବୁକିଛି ଅଫ୍ ହେଇଯିବ, ନେଟ୍ ଅଫ୍ ହେଇଯିବ, ନେଟୱାର୍କ କୁଆଡ଼େ ଗାୟବ ହେଇଯିବ, ଏଇଭଳି ଭାବେ ହେଇଯିବ। ତ ସିମ୍ପଲି ଆପଣଙ୍କ ଡାୟଲଗ୍ ପ୍ୟାଡ଼୍କୁ ଆସନ୍ତୁ, ଡାୟଲଗ୍ ପ୍ୟାଡ଼୍କୁ ଆସି *##4636# ସିମ୍ପଲି ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଆପଣଙ୍କ ଆଗରେ ଏଣ୍ଟର ପ୍ରେସ୍ ରହିବ। ଏଇଠି ଆପଣଙ୍କୁ ଉପରେ ଅପସନ୍ ମିଳିଯିବ, ଫୋନ୍ ସ୍କ୍ରୋଲ୍ କରିବେ, ସେଲୁଲାର ରେଡ଼ିଓ ପାୱାରକୁ ଅନ୍ କରିବେ। ଏବେ ଏଇଟା ଅନ୍ କରିସାରିଲା ପରେ ନା ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଆପ୍ରେ ଯେଉଁ ସିକ୍ରେଟ୍ ଟ୍ରିକ୍ଟା ଦେଖିବା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ନେଟ୍ ଅନ୍ ଅଛି, ଆପଣଙ୍କ ନେଟୱାର୍କ ବି ଗାୟବ, ଆପଣଙ୍କ ନେଟ୍ ବି ଅନ୍ ଅଛି, ସବୁକିଛି ଅଫ୍ ଅଛି। ଏବେ ଯଦି ଆପଣଙ୍କର ଇଣ୍ଟରନେଟ୍ ୟୁଜ୍ କରିବାକୁ ଚାହିଁବେ ନା ଆପଣ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଦେଖିପାରୁଥିବେ ମୋର ଇଣ୍ଟରନେଟ୍ ଅଫ୍ ଅଛି, କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ ପ୍ଲେ କରିପାରୁଛି। ଏବେ ଉପରେ ନିହାତି ଫ୍ଲାଇଟ୍ ମୋଡ଼୍ ଅନ୍ ଅଛି, ହେଲେ ବି ଇଣ୍ଟରନେଟ୍ କିଭଳି ଭାବେ ଚାଲିପାରୁଛି ଯଦି ଆପଣ ଏହି ସିକ୍ରେଟ୍ ଟ୍ରିକ୍ ୟୁଜ୍ କରୁଛନ୍ତି। ଆପଣ ଚାହୁଁଛନ୍ତି ନେଟ୍ରେ ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ଆପଣଙ୍କୁ କେହି କଲ୍ ନ କରନ୍ତୁ, ଆପଣ ଏହି ଟ୍ରିକ୍ ୟୁଜ୍ କରୁଛନ୍ତି, ଚାହିଁଲେ ବି ଆପଣଙ୍କୁ କେହି କଲ୍ କରିପାରିବେ ନାହିଁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ବହୁତ ସାରା ୟୁଜଫୁଲ୍ ଦେବ। ଭିଡ଼ିଓ ଯଦି ପସନ୍ଦ ଲାଗିଲା ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲ୍ ଟେକ୍ନିକାଲ ଚନ୍ଦନକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।